ଗତ ଚାରି ଦିନ ହେବ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏହାରି ଭିତରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯାହା ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। କୋରାପୁଟ ଜିଲ୍ଲାର ନଦୀ ଉପକୂଳ ସମସ୍ତ ଅଞ୍ଚଳରେ ବିଶେଷ ପ୍ରଭାବ ପଡ଼ିଥିବା ବେଳେ ଏଥିରୁ ଲମତାପୁଟ ଓ ନନ୍ଦପୁର ବ୍ଲକର ଅଧିକାଂଶ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଗତ ଦୁଇ ଦିନରେ କୋରାପୁଟ ଜିଲ୍ଲାରେ 1,27.2 ପରିମାଣର ବର୍ଷା ରେକର୍ଡ ହୋଇଛି। ଅଧିକାଂଶ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ଏହି ଲଗାଣ ବର୍ଷା। ବର୍ଷା ଗତ ଚାରି ଦିନ ହେଲା ଲଗାଣ ବର୍ଷା, ଅବିଶ୍ରାନ୍ତ ବର୍ଷାରେ କୋରାପୁଟର ଜନଜୀବନ ପୁରା ବେହାଲ ହେବା ସ୍ଥିତିରେ ପହଞ୍ଚିବା ବେଳେ ଆଜି ଆମେ ଗ୍ରାଉଣ୍ଡ ଜିରୋକୁ ଆସିଛୁ, ଯାହାକି ଜଳାପୁଟ ଜଳଭଣ୍ଡାର ଉପର୍ଶ ପାର୍ଶ୍ୱରେ ଥିବା ଗୋଟେ ଗାଁ ପେଦା ଜଳାପୁଟ, ଯେଉଁ ଜାଗାରେ ଆପଣମାନେ ଦେଖିବେ ମୋର କ୍ୟାମେରାମ୍ୟାନ୍ ଭାଇ ପୁରା ଗାଁକୁ ଦେଖାଉଛନ୍ତି ଏବଂ ବର୍ଷା ଏବେ ବି ଲାଗି ରହିଛି। ତତ୍ସହିତ ଆମେ ଏଇ ଜଳଭଣ୍ଡାରକୁ ଆପଣମାନଙ୍କୁ ଦେଖାଉଛୁ, ଯେଉଁଠି ଜନଜୀବନ ଏତେ ପରିମାଣରେ ଅସ୍ତବ୍ୟସ୍ତ ହୋଇଛି। ମାନେ ମେନ୍ ପଏଣ୍ଟରୁ ଆମେ ଏଇ ଗାଁକୁ ଆସିବା ପାଇଁ ଯେଉଁ ରାସ୍ତା ଦେଖିବା ପାଇଁ ପାଉଥିଲୁ ସେ ରାସ୍ତା ଏକଦମ କଦର୍ଯ୍ୟ ଥିଲା ଏବଂ ଯିବା ପାଇଁ ଗୋଟେ ସଂକୀର୍ଣ୍ଣ ରାସ୍ତା ଦେଇ ଆମେ ଏଠି ଆସି ପହଞ୍ଚିଥିଲୁ। ଜଳାପୁଟ ଡ୍ୟାମ୍ ଫୁଲିବା ଯୋଗୁଁ 2,750 କ୍ୟୁସେଟ୍ ଜଳ ନିଷ୍କାସନ କରାଯାଇଥିଲା, ଯାହାଫଳରେ ଅଧିକାଂଶ ତଳିଆ ଅଞ୍ଚଳରେ ପାଣି ପଶିଯାଇଥିଲା। ଦୁଇ ଜଳ ଭଣ୍ଡାରର ସଂଲଗ୍ନ ସମସ୍ତ ଅଞ୍ଚଳ ବହୁ ମାତ୍ରାରେ ପ୍ରଭାବିତ ହେବା ଦେଖାଦେଇଛି। ଉଭୟ ଜଳାପୁଟ ଓ ମାଛକୁଣ୍ଡ ଅଞ୍ଚଳରେ ବନ୍ୟା ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଇଆଡ଼େ ଆନ୍ଧ୍ର ଓଡ଼ିଶା ବର୍ଡର ଏଇଟା ଆନ୍ଧ୍ର ଓଡ଼ିଶା ବ୍ୟବଧାନରେ 2005 ଭାସି ଯାଇଛି ବ୍ରିଜ୍ଟା, ଅଧା ବ୍ରିଜ୍ରେ ତିଆରି ହୋଇଥିଲା, ଏବେ ଆହୁରି 2024 ଆହୁରି ଏବେ ଅଧା ବ୍ରିଜ୍ ପଳେଇଲାଣି। କେତେ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ପ୍ରଦେଶ କେତେ କହିଲେ ବି କିଏ କହୁନାହାନ୍ତି କରୁନାହାନ୍ତି। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ କରୁଥିବା ଏଲା ବ୍ରିଜ୍ ଧୋଇ ହୋଇଯାଇଛି, ଯାହାଫଳରେ ଓଡ଼ିଶା ଆନ୍ଧ୍ର ଉପାନ୍ତ ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ଆମେ ତ ଧନୀ ବାଲା ମାନେ କିଏ ନାହାନ୍ତି, କାଲି କୁଲି ବୃତ୍ତି କରିବା ଲୋକ, କାଲି ବେପାର ପାଣି କରି ବଞ୍ଚିବା ଲୋକମାନେ, ଆଜି କୋଠି ହେଲେ କୋଠି ଘର ହଉଛି ବୋଲିକିରି କହିଲା ମିଟ 10 ଲୋକ 15 ଲୋକ ଗଲେ ଏକା ସେ ଆନ୍ଧ୍ରରେ ଘର ବନ୍ଧା ହଉଛି, ସିମେଣ୍ଟ କାମକୁ ଯାଉଛୁ, ବାଲି ବୋହିବୁ ସିମେଣ୍ଟ ବୋହିବୁ ସବୁଗୁଡାକ କାମ କରିବୁ, କିମ୍ବା ଗୋଟେ ସାନ ଦୋକାନଟା ଗୋଟେ କରିକିରି ବଞ୍ଚିବା ବୋଲିକିରି କହିଲେ ଆନ୍ଧ୍ର ଲୋକ ଓଡ଼ିଶା କହିଲା କା ଆମର ବେପାର ପାଣି ଚାଲୁଛି। କୋରାପୁଟ ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।